ଇଏ ପାଣି ବହୁତ ଅସୁବିଧା କରୁଛି। ହାରାହାରି ମାନେ 4-6 ଖଣ୍ଡେ ବିଲ୍ଡର ଆପାର୍ଟମେଣ୍ଟ ସବୁ ପାଣି ପୁରା ଏକଦମ ବୋଝେଇ, ଯିବା ଆସିବା କରିବାକୁ ଭାରି ଅସୁବିଧା। ତା ଛଡ଼ା ସାପ ବି ବାହାରୁଛନ୍ତି, ନାଗ ସାପ, ଏ ଚମ୍ପା ନାଗ, ତମ୍ପ ସାପ ଏଗୁଡ଼ାକ ବାହାରୁଛନ୍ତି। ବର୍ତ୍ତମାନ ସେଗୁଡ଼ାକ ସବୁ କରେଣ୍ଟ ନାହିଁ, ବହୁତ ଅସୁବିଧା ହେଉଛି। ଆଉ ଲୋକମାନେ ବି ଖାଇ ପିଇ ପାରୁନାହାନ୍ତି, ମାର୍କେଟ ଆସିପାରୁନାହାନ୍ତି, ଆଣ୍ଠିଏ ଆଣ୍ଠିଏ ଜଙ୍ଘେ ଜଙ୍ଘେ ପାଣିରେ ପଶିକିରି ଆସିବାକୁ ପଡ଼ୁଛି। ସେତେବେଳେ ବି କେତେ ସାପ ଆସିକରି ବି କାମୁଡ଼ି ଦେଇପାରିବେ, ସେମିତିକା ବି ଭୟ ରହୁଛି। ସମସ୍ତଙ୍କ ପାଖରେ ଯେ ବାଇକ୍ ଅଛି ସେମିତିକା କିଛି ମାନେ ନାହିଁ ନା, ତେଣୁ ଖାଲି ଗୋଡ଼ରେ ଯିବାକୁ ପଡ଼ୁଛି, ଭାରି କଷ୍ଟ। ମୁଁ ତ ଆଜ୍ଞା ନାଇଁ ନାଇଁ ଆଗରୁ ହେଉନଥିଲା, ଏ ବର୍ଷ ପ୍ରବଳ ଜୋରରେ ହେଇଛି, ଭାରି କଷ୍ଟ ବି ହେଉଛି। ଆଉ ଆମେ ତ ସିନିୟର ସିଟିଜନ, ଆମେ ଯିବା ପାଇଁ ଭୟ କରୁଛୁ। ପାଣି କାଦୁଅରେ ଯିବା ଗଲାବେଳକୁ ଆମକୁ ଭୟ ଲାଗୁଛି, ଜ୍ୱର, ଥଣ୍ଡା, କାଶ ଏଗୁଡ଼ାକ ହେବ ହେଇଯିବ, ସେଥିଯୋଗୁଁ ବି ଭୟ ଲାଗୁଛି। ସେଗୁଡ଼ାକ ଜାଣି ସେଗୁଡ଼ାକ ଏଭଳି ସିଷ୍ଟମର କରିଛନ୍ତି ଯାହାଦ୍ୱାରା କି ପାଣି ନିଷ୍କାସନ ହେବା ପାଇଁ ବାଟ ନାହିଁ। ଯଦି ସେ ଆଗରୁ ବାଟ କରିଥାନ୍ତେ ତାହେଲେ ପାଣିଟା ନିଷ୍କାସନ ହୋଇପାରନ୍ତା ଏବଂ ପାଣିଟା ଯିବା ପାଇଁ ସୁବିଧା ଥାଆନ୍ତା। ସେଗୁଡ଼ା କରିନାହାନ୍ତି, ଉଚ୍ଚା କରିନାହାନ୍ତି। ଇଏ ଏରିଆ ପୂର୍ବରୁ ବି ମଧ୍ୟ ବଢ଼ି ହୁଏ, ପାଣି ଜମା ହୁଏ, ଯେଉଁ ବିଲ୍ଡିଂ ଆପାର୍ଟମେଣ୍ଟ କଲେ ବିଲ୍ଡର ସବୁ ଠିକ୍ରେ ସେ କରିନାହାନ୍ତି, ପାଣି ଯୋଗୁଁ। କାର୍ଯ୍ୟାନୁଷ୍ଠାନ ଏମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କଲେ କ'ଣ, ଏମାନେ ତ କେହି ନଥେବେ, ଆଉ ଏମାନେ ଯିଏ ଯୁଆଡ଼େ ସବୁ ଖସି ଖାସିକିରି ପଳେଇଥିବେ, ଏମାନେ ନଥେବେ କେହି। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ୟା ପାଇଁ ସରକାର କିଛି ପଦକ୍ଷେପ ନେବା ଦରକାର। ବିଜେଡ଼ି ସରକାର ବର୍ତ୍ତମାନ ସରକାରରେ ଅଛି, ଇଏ ପଦକ୍ଷେପ ନେବା ଦରକାର। ଆଜ୍ଞା 100% ଫସିଗଲୁ ତ ଆଉ କ'ଣ।